ସ୍ୱାଧୀନତାର 78 ବର୍ଷ ପରେ ବି ଆଜି ବି ଅନ୍ଧାରରେ ରହୁଛନ୍ତି ଭଗବାନ। ଆମେ ଭଗବାନ ଅର୍ଥ ଆମେ କୌଣସି ଭଗବାନଙ୍କ କଥା କହୁନୁ, ଆମେ କହୁଛୁ କଟକ ସଦର ନିର୍ବାଚନ ମଣ୍ଡଳୀର ଜନାର୍ଦ୍ଦନପୁର ପଞ୍ଚାୟତର ଏଇ ଯୋଉ ତିଳିଦା ଗ୍ରାମ ରହିଛି, ତିଳିଦା ଗ୍ରାମର ଭଗବାନ ମଲ୍ଲିକଙ୍କ କଥା କହୁଛୁ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ପାଖାପାଖି ସେ କେତେ ବର୍ଷ ହେବ ଏମିତି ଅନ୍ଧାରରେ ନିଜ ଜୀବନକୁ ପ୍ରତିପାଦନ କରୁଛନ୍ତି ଏବଂ ଅନ୍ଧାରରେ ଜୀବନ ଯାପନ କରୁଛନ୍ତି। ଆମ ସହିତ ସିଧାସଳଖ ରହିବେ ବର୍ତ୍ତମାନ ଭଗବାନ ମଲ୍ଲିକ, ତାଙ୍କ ସହିତ କଥା ହେବା। କଣ କହିବେ, କେତେ ବର୍ଷ ହେଲାଣି ଆପଣ ଏଇଭଳି ଭାବରେ ମୁଁ ରହୁଛନ୍ତି? ତ ମେତେ ଆସି 55-60 ହବାକୁ ବସିଲାଣି। ମୁଁ ଅନ୍ଧାରେ, ମୋ ବାପା ମା ବି ସେଇ ଅନ୍ଧାରରେ ଥିଲେ। ଏପର୍ଯ୍ୟନ୍ତ ବି ଦୌଡ଼ି ଦୌଡ଼ି କେହି ବି ଶୁଣୁନାହାନ୍ତି ଏଇ କଥା। ଏନେଇ କାହାକୁ ଅଭିଯୋଗ କରିଥିଲେ? ସମସ୍ତିଙ୍କି, ଏମଏଲଏ, ଏମପି ସମସ୍ତିଙ୍କି କୁହା ହେଇଛି, କେହି ଶୁଣୁନାହାନ୍ତି। ସରପଞ୍ଚଙ୍କୁ ବି କୁହା ହେଇଛି। ଆପଣ ବିଧାୟକଙ୍କୁ ଭେଟ କରିଥିଲେ, ବିଧାୟକ କଣ କହିଲେ? ବିଧାୟକ କହିଲେ ହବ, ମାସକ ଭିତରେ ଲାଇନ ହେଇଯିବ। କାହିଁକି ସେଇ ହବାର ସେମିତି ରହିଲା। ବିଭାଗୀୟ ଅଧିକାରୀ ମାନେ ଯେତେବେଳେ ଆପଣ ଭେଟୁଛନ୍ତି, କଣ ଆପଣଙ୍କୁ ଉତ୍ତର ଦଉଛନ୍ତି? କହୁଛନ୍ତି ଲକ୍ଷେ ଟଙ୍କା ଦେଲେ ଯାଇକି ତମ ଲାଇନ ହବ, ଆମେ କରିପାରିବୁନି। ବିଧାୟକଙ୍କୁ ଆଉ କୁହ, ଯଦି କରିବେ କରିବେ। ବିଧାୟକଙ୍କୁ ପଚାରିଥିଲି ମାସେ 2 ମାସ 1.5 ମାସ ତଳେ, ସେ କହିଲେ ପଇସା ଦିଆହେଇଛି, ହବ। କିଛି ବି ନାହିଁ। ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଭଗବାନ ବାବୁ କହୁଥିଲେ ଯେ ବିଧାୟକ ଠାରୁ ଆରମ୍ଭ କରି ଜେଇ, ଏସଡିଓ ସମସ୍ତଙ୍କ ପାଖରେ ସେ ଆଲୋକିତ ହେବା ପାଇଁ ନିବେଦନ କରିଛନ୍ତି, କିନ୍ତୁ ଏଠି ସରକାର ସମ୍ପୂର୍ଣ୍ଣ ରୂପରେ ସ୍ଥାଣୁ ପାଲଟିଛି ତାଙ୍କ ପାଇଁ। ଜଣେ ପଡ଼ୋଶୀ ରହିବେ ଆମ ସହିତ, ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ ଏବଂ କେଉଁଭଳି ଭାବରେ ଭଗବାନ ଏଠି କେତେ ବର୍ଷ ହବ ଏମିତି ଅନ୍ଧାରରେ ରହୁଛନ୍ତି ଏବଂ କେଉଁଭଳି ଭାବରେ ଜୀବନଯାପନ କରୁଛନ୍ତି। ଆଜ୍ଞା, ଆପଣ ପରିଚୟ? ମୋ ନାଁ ଗୋରଖନାଥ ଦାସ, ମୁଁ ୟାଙ୍କର ବାସିନ୍ଦା। ମତେ ଆସି 22 ବର୍ଷ ହେଲାଣି। ମୁଁ ଛୋଟବେଳୁ ଦେଖି ଯାଉଛି ଯେ ୟାଙ୍କ ଘରେ ଲାଇନ ନାହିଁ। ଆଙ୍କୁ ବିଜେଡି ବିଜେଡି ଅମଳରେ ବି ବହୁତ ଦୌଡ଼ା ଧପଡ଼ କରି କିଛି କଣ କରିଛନ୍ତି, ତଥାପି ଲାଇନ ମିଳୁନାହିଁ। ତଥାପି ବିଜେପି ଆଇଲା, ଆମେ ଭାବିଲୁ ନୂଆ ସରକାର, ଆମ ସରକାର ଆଇଲା, ଆମ ସରକାରରେ କିଛିଟା ହବ, ଆମ ଲୋକ ଲାଇନ ପାଇବେ। କିନ୍ତୁ ଆମର ଏ ଆଶା ବି ଛିଣ୍ଡିଗଲା। ଆମ ସରକାର ବି କରୁନାହିଁ। ଆଉ ଯେତେବେଳେ ଆମେ ନିଜେ ଏସଡିଓ ସମସ୍ତଙ୍କ କତିକି ଗଲୁ, ଏସି କତିକି ଗଲୁ, ସିଏ କହୁଛନ୍ତି କି 12ଟା ଖୁଣ୍ଟି ଏଷ୍ଟିମେଟ୍ କରନ୍ତୁ। 12ଟା ଖୁଣ୍ଟିର ଏଷ୍ଟିମେଟ୍ କରିବା ଲକ୍ଷେ ଉପରେ ଦାମ ପଡ଼ିବ 12ଟା ଖୁଣ୍ଟିର ଏଷ୍ଟିମେଟ୍। ଆଉ ଗୋଟେ ଲୋକ ମାନେ ମଜୁରିଆ, ଦିନ ମଜୁରିଆ, ଖଟିଲେ ଖାଇବେ, ନ ଖଟିଲେ, ଯୋଉଦିନ ନ ଖଟିବେ ଚୁଲି ଚଳିବ ନାହିଁ। ସିଏ ପୁଣି ଏତେ ଟଙ୍କା ଦେଇକି ଲାଇନ ଘରକୁ ଆଣିପାରିବ କି? ଆଉ ଯଦି ଲାଇନ ଯଦି ଘରକୁ ନ ଆଣିବା, ଖରା ଦିନ ଆଗକୁ ଆଉଛି, ଆମର ତ ଅଧଘଣ୍ଟା ଲାଇନ ନ ରହିଲେ ଆମ ଦେହ ପୁରା ଚଳି ଯାଉଛି। ଆଉ ଜଣେ ଖରା ଦିନଟା ହଉଛି, ଦିନ ସାରା ରାତି ସାରା ଲାଇନ ପାଇପାରିବନି, ଅନ୍ଧାରରେ ରହିବ। ଆପଣ ଭାବନ୍ତୁ କେତେ ଦୂର ଠିକ ଇଏ। ଆଉ ଆମ ସରକାରରେ ଆମେ ଭାବୁଥିଲୁ ଆମ ସରକାର ଆସିଲା, ଲାଇନ ତ ଆମ ସରକାର ଉଜ୍ଜଳମୟ କରିବ, ଆମ ସରକାର ବି ଶୁଣୁନାହିଁ। ତ ଆପଣ ମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ଆଲୋଚନା ରହିଥିଲା ସ୍ଥାନୀୟ ବାସିନ୍ଦାଙ୍କ ସହିତ ଏବଂ ସେ ଯୋଉ ପ୍ରତିକ୍ରିୟା ରଖୁଥିଲେ ଯେ ସରକାର ପରେ ସରକାର ବିତି ଯାଉଛି, କିନ୍ତୁ ଏବେ ବି ସୁଦ୍ଧା ଅନ୍ଧାରରୁ ଆଲୋକକୁ ଆସି ପାରୁନାହାନ୍ତି ଭଗବାନ। ତେବେ ଆମେ ସିଧାସଳଖ ଯିଏ ରହିଛନ୍ତି, ଭଗବାନ ମଲ୍ଲିକଙ୍କ ଯିଏ ପତ୍ନୀ ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା, ଆଲୋଚନା କରିବା। ପାଖାପାଖି କେତେ ବର୍ଷ ହବ ସେ ଅନ୍ଧାରରେ ରହୁଛନ୍ତି ଏବଂ କଣ ଅସୁବିଧା ତାଙ୍କର ରହିଛି ଏବଂ କାହା କାହାକୁ ସେମାନେ ଭେଟିଛନ୍ତି ଏବଂ କଣ ଉତ୍ତର ପାଇଛନ୍ତି। କଣ ଆପଣଙ୍କ ପରିଚୟ? ମୋ ନାଁ ଜେମାଣୀ ମଲ୍ଲିକ। କଣ କହିବେ, କେତେ ଦିନ ହେଲାଣି ଆପଣ ଏ ଘରେ ଅନ୍ଧାରରେ ଏମିତି ରହୁଛନ୍ତି? ମୁଁ ବିବାହିତ ହେଇକି ଆଇଲା ପରେ ବି ଅନ୍ଧାରେ ଦେଖୁଛି। ମୁଁ ବି ପଢୁଥିଲି ଏଇଠି, ଏ ଆମରି ଏଇ ଇଏରେ, ତିଳଦା ଗ୍ରାମରେ। ତଥାପି ବି ଦେଖିଛି ମୁଁ ଏଇଠି ଅନ୍ଧାରେ ସେମାନେ ଅଛନ୍ତି। ହେଲା, ଆଉ ଲାଇନ ଟିକେ ପାଇବା ପାଇଁକା ଆମେ କେତେ ଅନୁରୋଧ କରିବୁ ସରକାରଙ୍କୁ, ଯୋଉ କାହାକୁ କାହାକୁ ଭେଟିଛନ୍ତି ଆପଣ ଯାଇକି? ଏସଡିଓ, ଜେଆଇ ସମସ୍ତଙ୍କୁ ଭେଟିଛନ୍ତି। କିନ୍ତୁ ସମସ୍ତେ କହୁଛନ୍ତି ଯେ ପଇସା ଦରକାର ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଆମେ କୋଉଠୁ ଆଣିବୁ? ତ ଘର ବଖରାଏ କରିବାକୁ ପଇସା ପାଉନୁ, ଆଉ ଲକ୍ଷେ ଟଙ୍କା କୋଉଠୁ ଆଣିବୁ? ଆଉ ପିଲାମାନେ ସମସ୍ତଙ୍କ ପ୍ରତିକ୍ରିୟା ପରେ ଆମେ ଏବେ ବାସ୍ତବ ଚିତ୍ରକୁ ଫେରିବା ଏବଂ ଇଏ ହଉଛି ପୁରା ଭଗବାନ ମଲ୍ଲିକଙ୍କ ଘରର ଅବସ୍ଥା। ମୁଁ ଆପଣଙ୍କୁ ଦେଖେଇବି, ଇଏ ସିଧାସଳଖ ଭିଜୁଆଲ ରହିବ। ଏଠି ଯେଉଁଭଳି ଭାବରେ ଏ ଯୋଉ ଚାଳ ଛପର ଘରେ ସେ ବସବାସ କରୁଛନ୍ତି ଏବଂ ତାଙ୍କ ପାଇଁ ଏଠି ଯୋଉ ଆଲୋକ ରହିଛି, ଯୋଉ ବିଜୁଳି ସୁବିଧା ରହିଛି, ସେ ବର୍ତ୍ତମାନ ଏକ ପ୍ରକାର ଠପ୍ ହୋଇ ବନ୍ଦ ହୋଇ ରହି ପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ୟା ଉପରେ ନଜର ପଡୁଛି ଏବଂ ସ୍ଥାନୀୟ ବିଧାୟକ ଏହା ଉପରେ ଦୃଷ୍ଟି ଦେଉଛନ୍ତି ଏବଂ ଏ ଭଗବାନଙ୍କ ଜୀବନ ଅନ୍ଧାରରୁ ଆଲୋକକୁ ଆସୁଛି। କଟକ ଜିଲ୍ଲାରୁ ପ୍ରସନ୍ନ ମହାପାତ୍ର, ନ୍ୟୁଜ୍ 18 ପ୍ଲସ୍।